चोंडी खोल रहा है पानी ढाले आम घरे मना करते पाला बुझी बुझी झील पिला छुई मत शुणीदेला आम घरे मना करते झील पिला सहित पाला को जाऊ जाऊ छुई बाबा आई जाओ बाबा कोटा को नहीं ऐसा दुकान कोटा तीन कोटा कई जब पूरा पूरा माइक आन को यार ये दुकान रोन बुझा दुकान बुझा पकड़ दाम बुझा यार पैसा नहीं कर जा तीन कोना पकड़ दाम तो चले 5 टका पैसा ना सर फोन है समय दुटा गला सारे झीला भल खुशी खबर ना नारायण एटा बहुत खराब रो ना बहुत तुम कथा ता देह भल अछि तो हां हां ए बड़ा काम कर ताको दे गरम खीर फिर ताको पिया पे कोन है कोन है
ପୁଣି କଷ୍ଟ କରିବେ ଆରେ ପାଖରେ କିଏ ଅଛନ୍ତି ନା ନାଇଁ ରେ ହେଇଗଲା ଇଏ ବଢିଆ ବଢିଆ ପୁଣି ଗୋଟେ ପୁଅ ଆରେ ପ୍ରଥମ ହେଲା ଝିଅ ତାପରେ ପୁଣି ପୁଅ ଏ ଯା ହଉ ବଢିଆ ହେଲା ହାଲୁ ହ୍ୟାଲୋ ମୋ ବୋଉ ଘରେ ଅଛି ନା ମୋ ବୋଉ ପୁରା ଖୁସି ହେଇଯାଉଥିବ ଆଜି ଆଉ ତ ପୁଅ ସାଇଡରେ କଥା ହେଇଯାଉ ପୁଣି କଷ୍ଟ ପାଉଛି ଛାଡ଼ିଟା ଦିଟା ପିଲା ହେଲା ପୁଣି କଣ କଷ୍ଟ ପାଉଛି ହଁ ଏଇ ତମ ସାଙ୍ଗେ ସାଙ୍ଗେ ହେଇଗଲା ଏଇ ପୁଣି ଗୋଟେ ପୁଅ ଦେ ହଁ ହଁ ପୁଣି କଷ୍ଟ ପାଉଛି ଛାଡ଼ିଟା କଥା ମଜା କରୁଛ ତମେ ଏ ସାରେ ସାରେ ପୁଣି ଗୋଟେ ପୁଅ ଇଏ ଗୋଟିଏ ଝିଅ ତିନିଟା ପୁଅ ଆମ ଗାଁ ସାରା କଣ ଆମରି ଘରେ ପରା ଆମରି ଘରେ ଛେଳିଟା କହିଲେ କମେଡି ଟିକେ କରୁନି ଏ ଲୋକ ତ ନାହିଁ ନା ତୋ ସ୍ତ୍ରୀ ଆସିଲାଣି 5 ବର୍ଷ ହେଲା ହଁ ତୋର ତ ଗୋଟେ ପୁଅ ହଁ ଆଉ ତ ଆଣିର ପିଲାପିଲି ହବାର ଅଛି ନା ଆମ କୁନି ଜନ୍ମ କରୁଛି ବା ଏଗୁଡାକୁ ସବୁ କିଏ ଆମ କୁନି ଏଇଟା ତ ଭାଇ କୁତିଟା ଥିଲା ଆମ କଣ ଭାବିଲେ କି $12,000 ଟଙ୍କା ତୋର ହେଇଗଲା 7-8 ହଜାର ଟଙ୍କା ବିକ୍ରି ହେଲା ବୟସ କଣ ମୁଁ ଆଉ ଦରକାର ନାହିଁ ଏତିକି ହେଇଗଲା ଆଉ ଦରକାର ନାହିଁ କାଫି ନା ମାନ୍ୟବର